मु निश्चित करछि बहुत जल्दी विवाह करिक हनीमून करिया ग्रेट ग्रेट ग्रेट। हाय विनोतोष बर्तमान मुझे बालकुमारी फाइनाल आसी पहुँच जाइए। बहुत इच्छा थी बालकुमारी आसपा बोली ब्रह्मपुर ठू 30 to 35 किलोमीटर हम बर्तमान संध्या तो होगा 5टा खंड हो पहुँचला बेले मोर इच्छा थी आसबि किसी एक्सप्लोर करी बालकुमारी इतिहास विषय में जानापी बोली कौन है बालकुमारी माँ बालकुमारी कौन आविर्भाव केवे होते कौन होते से विषय में चल ऊपर जाइए कथा पूजारी जी अच्छा कार्यरत होकर चल चलो एंजॉय करवा छोटिया क्लिप्स टी देखी दिंतु बालकुमारी तो बहुत जन देखि यूट्यूब रे बहुत ब्लॉग बन किंतु मोर टी अलग टी एक्सप्लोर करने इच्छा नॉलेज को बालकुमारी इतिहास को चल स्टार्ट करवा। माँ पाख आसी मात्र ये रही आज 3 वर्ष है मुझे कम कर माँ सेवार अच्छी आगु आसुआर आम ये जो केशव राउत राजा थे गढ़ जो प्रतिष्ठा है माँ से आविर्भाव होती माँ आदायगी माँ आम रजा इष्टदेवी हूँ बालकुमारी सी जो ये गढ़ निर्माण कले सी शिकार बोलिकी केराणीमाल पहाड़ को आसते से समय माँ प्रथम आदेश दे भाई रूप 10-12 वर्ष झील रूप माँ देखा देखा माँ एथर कौन कले शिकार करते आंध्र सीमांत गढ़ था प्राय 4-5 हजार वर्ष तौर कथा केशव राउत राजा आविर्भाव से शिकारी कुकुर को आम केरानीमाल पहाड़ ठेकुआ गुड़ाक बीरमाटी गढ़ निर्माण करा चिकिटी गढ़ ये पोड़ापदर गोटे जगह अच्छी सी आगे निर्माण कले सीढ़ू आसिक चिकिटी गढ़ गढ़ प्रतिष्ठा कराला समय माँ बाल्य रूप देखा माँ बाल्य रूप देखा रजा कौन कले बालकुमारी ना माँ पथर दली भर काली माँ जोड़ी अच्छा सी माँ पूजा पाइले केते दिन पर जीवाटा असुविधा है पूजारी मैंने जीवाटा असुविधा है माँ जोड़ी काली माँ अच्छी सी भी आनिक स्थापना कले केते दिन पर माँ ये आसिक
ମନ୍ଦିର ନିର୍ମାଣ ରଜା କଲେ। ରଜା କରି ମନ୍ଦିର ନିର୍ମାଣ ହେଲା। ସିଏ ଆମର ଏବେ ଯିଏ ଉଷାଦେବୀ ଅଛନ୍ତି ତାଙ୍କର ଇଷ୍ଟଦେବୀ ହେଉଛି ଦେଶରାଉତ ରଜା ଅମଳ ତାଙ୍କର ବଂଶଧାରା ଚାଲି ଆସୁଛି। ତାଙ୍କେ ଆଣି ପୂଜାରୀ ମାନଙ୍କୁ ନିର୍ମାଣ କଲେ। ଆଙ୍କେ ଆସିକି ପୂଜାରୀ ମାନେ ହେଲେ ସିଏ ଆନ୍ଧ୍ର ସୀମାନ୍ତ ତାଙ୍କେ ଆସିକି ପୂଜାପୂଜି କରିକି ଝଗଡ଼ାରେ କେତେ ଖଜିରାରେ କେତେ ରୁହନ୍ତି ତାଙ୍କେ ଆସି ମାଆଙ୍କର ପୂଜା ସେବା କରନ୍ତି। କୋଉ ସମୟରେ ରଜ ଗହଳି ହୁଏ କହିଲେ କି? କୋଉ ସମୟ ରଜ ଗହଳି ହୁଏ ଟିକେ? ଅଧିକ ଆଶ୍ୱିନ ମାସରେ ନବରାତ୍ର ପୂଜାରେ ଗହଳି ପୂଜା ହୁଏ ମାଆଙ୍କର ନବରାତ୍ର ପୂଜା। ଆପଣ କେବେ ମାନେ ମାଆଙ୍କୁ ଅନୁଭବ କରୁଛନ୍ତି ସ୍ୱପ୍ନ ହଉ ନହେଲେ କିଛି ଏମିତି? ମାଆଙ୍କ ଅନୁଭୂତି ବୋଲି ଆମେ ଯାହା ଏବେ ଆମେ ଏକଲା ରହିଯାଉଛୁ ମାଆଙ୍କ ବର୍ଷରେ ରହୁଛୁ ଆମକୁ କିଛି ଭୟ ନାହିଁ। ମାଆ ପାଖରେ ଥିଲା ଭଳିଆ ରହିଯାଉଛି କିଛି ଅସୁବିଧା ନାହିଁ ଜଣା ପଡୁନି। ରଜା ଅନୁଭବ କରୁଛନ୍ତି ମାଆଙ୍କୁ ସ୍ୱପ୍ନରେ ଦେଖିଛନ୍ତି। ପୂଜାରୀ ମାନେ ଆମର କେତେ ରାତି 11, 10, 11 ଆସିଲା ବେଳକୁ ହେଲେ ମା କେମିତି ପାହାଡ଼ ଚାଲି ଚାଲି ଆସିବ ସେତେବେଳେ ଲଟା ମୁଣ୍ଡେଇକି ଆସିବାର। ଏବେ ସିନା ରୋଡ ହେଲା ଆଗେ ପାହାଚ ଲଟା ମୁଣ୍ଡେଇକି ଆସିଲେ ତାପରେ ପାହାଚ ହେଲା। ଲଟା ମୁଣ୍ଡେଇକି ଆସିଲା ସମୟରେ ରାତ୍ର ଯଦି 10ଟା 11ଟା ବେଳକୁ ଆସିଲା ବେଳକୁ ମା ଆଗେ ଚାଲିଲା ଭଳିଆ ହେଲା ଟିକେ ତାପରେ ପୂଜାରୀ ଗୌର ସବୁ ଆସେ ମାଆଙ୍କୁ ପୂଜାରେ ଦେଖିଛନ୍ତି ପୁରା ଚକ୍ଷୁରେ ବୁଢା ପୂଜାରୀ ମାନେ ସବୁ ଦେଖିଛନ୍ତି। ମା ନିଜେ ଆବିଆ ଗଲା ଭଳିଆ ଏରିଆ ସବୁ ଜନ୍ତୁ ଜୁନ୍ତା ଥିବେ ମାଆଙ୍କ ନାଁ ଧରିଲେ କିଏ କୁଆଡେ ଦେଖିଲେ ପଳେଇବେ। ଏହା ସବୁ ଆମର ଇଏ ଅନୁଭୂତି। ନିଜେ ଯଦି ମାଆଙ୍କୁ ଦେଖିଥାନ୍ତି ବୋଲେ ଆମେ କୃଷ୍ଣ ଜନ୍ତୁ ମାନେ ହେଲେ ଆମ ପାଖକୁ କେବେ ଆସୁଛନ୍ତି କେବେ କୋଉ ପୂଜାରୀ କି ନହେଲେ ଆମର ଏଇଠି କୋଉ ବାଘ କି ଭାଲୁ କାହାକୁ ଖାଇଲା ଗଲା ବୋଲି କିଛି ନାହିଁ। ମାଆଙ୍କ ଦୟାରୁ ସେଇ ଅବସ୍ଥା କିଛି ନାହିଁ। ମାଆଙ୍କ ଆମେ ଯାହା ଜାଣିଛୁ। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ବର୍ତ୍ତମାନ ଆସିକି ବାଳକୁମାରୀରେ ପହଞ୍ଚିଛି। ମୋ ସହ ଅଛନ୍ତି ସୁଧୀର ଚାନ୍ଦ ନାୟକ। ସେ ବର୍ତ୍ତମାନ କେତେ ବର୍ଷ ହେଲା କାର୍ଯ୍ୟରତ କରୁଛନ୍ତି? ପ୍ରାୟ ସେ 4 ବର୍ଷ ହେଲା ଟିକେ କାର୍ଯ୍ୟରତ ଅଛନ୍ତି। ମାଆଙ୍କ ଭରସାରେ ଅଛନ୍ତି, ମାଆଙ୍କର ସେବା କରୁଛନ୍ତି। ମୋର ଇଚ୍ଛା ଥିଲା ମାନେ ଟିକେ ଆମ ମା ବାଳକୁମାରୀଙ୍କର ଟିକେ ନଲେଜକୁ ଏକ୍ସପ୍ଲୋର କରିବା ପାଇଁ କ'ଣ ହେଇଛି ମାନେ ଆଙ୍କ ଇତିହାସ କ'ଣ ଅଛି, ମାଇଥୋଲୋଜି କ'ଣ, ସେ ବିଷୟରେ ସେ ଆମକୁ କହିକି ଶୁଣାଇଲେ। ଆପଣ ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ନମସ୍ତେ। ଆମ ସୁରଜ ଭାଇ ଗୋଟେ ସୁ ପିନ୍ଧୁଛନ୍ତି। ସୁରଜ ଭାଇ ତମ ଏକ୍ସପିରିଏନ୍ସ ଫୁଲବାଣୀରୁ ଯେଉଁ ବ୍ରହ୍ମପୁର ଆସିଲ ବାଟରେ କ'ଣ ଅସୁବିଧା ଫେସ୍ କଲ ଟିକେ କହିଲ? ନା ଅସୁବିଧା ତ କିଛି ଫେସ୍ କରିନି। ଆଉ ମୋ ହାତରେ ଯଦି ମାରିବା ପାୱାର ଥାନ୍ତା ତ ମିଲୁକୁ ଫାଷ୍ଟ ମାର। କ'ଣ ପାଇଁ? ନାଇଁ ତାଙ୍କର କିଛି ଦୁର୍ଗୁଣ ଯୋଉ କହୁନାହାନ୍ତି କିଛିଟା ଅଛି ଭିତରେ। କ'ଣ ଭିତରେ ତାଙ୍କର କ'ଣଟା ଅଛି ତାଙ୍କର? ସେ ଯାବତୀୟ ଡିଫେକ୍ଟ ଅଛି ତାଙ୍କ ଭିତରେ। ସେ ଯାବତୀୟ ଡିଫେକ୍ଟ ମୁଁ ଉଡ଼େଇବାକୁ ଚାହେଁ। ମିଲୁ ତୋର କ'ଣ କହିବାର ସୁରଜ ବିଷୟରେ କ'ଣ କହିବାର ଅଛି? ମୋର ଏମିତି ଅନୁଭୂତି ହେଲା କି ହଁ ସୁରଜ ଏଠି ବସିଥିଲା, ତାର ଫଟୋ ଉଠେଇଲି। ସେ ଏମିତି ବସିଥିଲା ଏଠି ମାନେ ଲାଗୁଛି କିଏ ଖାଇବାକୁ ଦେବେ ଏତେ ଗୋଟେ। ହଁ ତାପରେ ଏମିତି ଆଖି କଲେ ତାର କିଏ ଖାଇଦେବେ ଖାଇବାକୁ ନେଇଯିବେ, ସେ ଏମିତି ଆଖି କରିଛି। ତମେ ଯୋଉ ବର୍ତ୍ତମାନ ବାଳକୁମାରୀ ଆସିଥିଲ ତ ମାଆଙ୍କୁ ଅନୁଭବ କରିପାରିଲ? ମାଆଙ୍କ ଅନୁଭୂତି କଲି, ମାଆଙ୍କ ଦର୍ଶନ ନେଲି, ଆଶୀର୍ବାଦ ନେଲି। ଆଉ କ'ଣ କହିବି, ଭଲରେ ଦିନ କଟୁ ଆମର ସବୁ ସାଙ୍ଗସାଥି ମିଳାମିଶା ଦିନଟା କଟିଗଲାଣି, ସନ୍ଧ୍ୟା ହେଇଗଲାଣି। ମାନେ ସବୁବେଳେ ଦିନ ରାତି କଟୁ ଭଲସେ। ଅଜିତ, କାଲି ଆମେ ରାତି ଅଧରେ ତମକୁ ଆଣିବାକୁ ଯାଇଥିଲୁ। ନିଶ୍ଚିତ ଭାବରେ ତମେ ଆମେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ ଗୋଟେ। ନିଶ୍ଚିତ ସେ ବିଷୟରେ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଆପଣ କ'ଣ ଫିଲ୍ କରୁଛନ୍ତି? ଏନ୍ଜୟ କଲେ ଯୋଉ ଆପଣଙ୍କୁ ବସେଇକି ଆଣା ହେଲା? ପ୍ରଥମେ ବହୁତ ଧନ୍ୟବାଦ ଦେବି। ସୋ ମୋ ପାଇଁ ବହୁତ ବଡ଼ ରିସ୍କ ନେଇକି ନା ଯାକ ବହୁତ ବଡ଼ ରିସ୍କ ନେଇକିରି ରାତିରେ ପାଖାପାଖି ମୋର ସାନ ଭାଇ ଜଣେ ଆଉ ସାନ ଭାଇ ନାଁଟା କହୁନୁ, ବଡ଼ ଭାଇଙ୍କ ନାଁଟା କହୁ। ସାଙ୍ଗ କହୁଛି ରେ ଭାଇ ଧଅ ଟିକେ, ମୋର ସେ ମୋତେ ଡିଷ୍ଟର୍ବ କରୁଛି ହେଲା। ତୁ କହ। ସାନ ଭାଇ ଜଣେ ବିନୟ ମୋ ସାଙ୍ଗ ଆଉ ଗୋଟେ କ୍ଲାସମେଟ୍ ମିଲୁ ମିଲୁ ଆଉ ବିନୟ ମୋ ସାନ ଭାଇ ବିସ୍ମୟ ସବୁ ଆମେ ଯାଇଥିଲେ ସବୁ ମୋତେ ରାତିରେ ଆଣିବା ପାଇଁ। ପାଖାପାଖି ରାତି 11ଟାରେ ବାହାରିଲେ 12ଟାରେ ପହଞ୍ଚିଲେ। ଆଉ ଆମେ ପୁରା ରାତି 4ରୁ ଉଠିକି ଆସିଲୁ, ପହଞ୍ଚିଲୁ ବ୍ରହ୍ମପୁରରେ। ଆଉ ସକାଳୁ ଚା ଖଟି ପରେ ଆଜି ଦିନ ମାନେ ପ୍ଲାନିଂ ଥିଲା ସନ୍ଧ୍ୟାରେ ଆସିବା ପାଇଁ। ସେଥିରେ ଡିଷ୍ଟାନ୍ସ ବହୁତ ମିଲୁ କରୁଛି, ତା ଯୋଉ ବହୁତ ଡିଲେଡ୍ ହେଇଛି ନା। ମିଲୁଙ୍କର ପିଲାଳିଆମି ଯୋଗୁଁ ଆମେ ବହୁତ ସମୟକୁ ଅସୁବିଧାରେ ପଡ଼ିଛୁ। ଆଉ ବାଳକୁମାରୀ ଏକ୍ସପିରିଏନ୍ସ ଖୁସି ଲାଗିଲା ଯେ ଏତେ ସୁନ୍ଦର ଜାଗାକୁ, ଆଉ ବହୁତ ଖୁସି ଲାଗିଲା ଯେ ଆମେ ଆସିକି ଏଠି ପହଞ୍ଚିଲୁ। ବହୁତ ସୁନ୍ଦର ଜାଗା ଗୋଟେ ଅନୁଭବ ପ୍ରଥମ ଥର ପାଇଁ ଆସିଲି। ଆଉ ମୁଁ ନିଶ୍ଚିତ କରିଛି ବହୁତ ଜଲ୍ଦି ବିବାହ କରିକି ଏଠି ହନିମୁନ୍ କରିବାକୁ ଆସିବି।
ग्रेट ग्रेट ग्रेट